ନାଇଁ ସୌଦାମିନୀ ମ୍ୟାଡ଼ାମ୍ ତ ଯାଇଛନ୍ତି ସୁପ୍ରିମ କୋର୍ଟକୁ, ମୁଁ ତାଙ୍କୁ ଧନ୍ୟବାଦ ବି ଦେଉଛି ଆଉ ତାଙ୍କୁ ତାଙ୍କ ଆଗରେ ଆମେ ସମସ୍ତେ ନତମସ୍ତକ ଯେ ଏଇଭଳି ବ୍ୟକ୍ତିଗତ ସମସ୍ୟା ସମସ୍ୟା ତ କହିବିନି, ଏଇଟା ଯେମିତି ସଂସାର ଭାଙ୍ଗି ପଡ଼ିଲା ଭଳିଆ ସମସ୍ୟା ଗୋଟେ ମା ପାଇଁକି ତା ଶିଶୁକୁ ହରାଇବା, ତା ସତ୍ତ୍ୱେ ବି ସିଏ ପରି ସହ ଅନ୍ୟ ନିଖୋଜ ଶିଶୁମାନଙ୍କ ପାଇଁକି ଲଢ଼ିବା ପାଇଁକି ମନସ୍ଥିର କରିଛନ୍ତି। ମାନସିକ ସ୍ତରରେ ସେତିକି ମାନସିକ ଶକ୍ତି ତାଙ୍କର ଅଛି, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏ ଲଢ଼େଇକୁ ଆହୁରି ଲଢ଼ିବା ପାଇଁକି। ଆଉ ମୂଳ କଥା ହେଲା ଯେ ଯେତେ ମିଛ କହିଲେ ବି ଦିନେ ନା ଦିନେ ସତ୍ୟ ନିଶ୍ଚୟ ବାହାରିବ, ଏଇ ଆଶା ଭରସାରେ ଆମେ ସମସ୍ତେ ଲଢ଼େଇ କରୁଛେ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ସାମ୍ବିଧାନିକ ବ୍ୟବସ୍ଥାକୁ ବ୍ୟବହାର କରିକି ଗୋଟିଏ ଲୋକକୁ ଖସେଇ ଦେବା ପାଇଁକି କାମ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ କେବଳ ନିନ୍ଦନୀୟ ନୁହେଁ। ବିଜୁ ଜନତା ଦଳ ସରକାର ପାଇଁକି ଇଏ ଗୋଟେ ମାନେ କଳା ଦାଗ ହେଇକି ତାଙ୍କ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ମିଛ କ'ଣ ପାଇଁକି, ମିଛ ଏଇଥିପାଇଁକି ଯେ ତାଙ୍କର କିଛି ଲୁଚେଇବାର ଅଛି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, କିଛି ଅସଲ କଥା ଲୁଚେଇଛନ୍ତି। ଆଉ ଯେଉଁ କଥା ଲୁଚେଇଛନ୍ତି ସେଇ କଥା ହେଉଛି ଅରୁଣ ସାହୁ। ଆଉ ମୁଁ ଭାବୁଛି ଯେ ଗୋଟେ ତ ନ୍ୟାୟଗତ ଲଢ଼େଇ, ନ୍ୟାୟଗତ ଲଢ଼େଇରେ କ'ଣ ହେବ, କେଉଁ କଥା ବାହାରିବ କେଉଁ କଥା ନ ବାହାରିବ ଏହାର ଗୋଟେ ପ୍ରକ୍ରିୟା ଅଛି। କିନ୍ତୁ ଆଜିକା ଦିନରେ ଓଡ଼ିଶାରେ ପରସେପ୍ସନ୍ ଯାହା, ଲୋକେ ଯାହା ବୁଝିଛନ୍ତି, ଅରୁଣ ସାହୁ ଦୋଷୀ, ବାବୁଲି ନାୟକ ଦୋଷୀ, କାହ୍ନୁ ବେହେରା ତାଙ୍କ ସହଯୋଗୀ ସବୁ ଆଜି ଦୋଷୀ। ପରୀର ହତ୍ୟା ଏବଂ ଅଙ୍ଗ ତସ୍କରୀ ପଛରେ ଏ ବିଜୁ ଜନତା ଦଳର ଏଇ ଗ୍ୟାଙ୍ଗ ସାମିଲ ଅଛି।